ବର୍ତ୍ତମାନ କୋଉ ସିଚୁଏସନରେ ମୁଁ ଅଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏ ଘର ମୁଁ ଭାବୁଛି ଛାଡିକି ପଳେଇବି ବୋଲି, କାହିଁକିନା ବେଶୀ ଭୟ ପାଇଯାଇଛୁ। ଯୋଉଦିନ ବାରିପଟେ ଦେଖି ମୁଣ୍ଡ ପାଖାପାଖି ଗୋଟେ ସାପ ଖସିକି ପଡ଼ିଗଲା, ଦେଖିକି ଆହୁରି ମୁଁ ଭୟ ପାଇଗଲି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହଉଛି ଅଗଷ୍ଟ 1 ତାରିଖ, ହାପି ଫ୍ରେଣ୍ଡସିପ୍ ଡେ, ଆଉ ଆଜି ହାପି ସିଷ୍ଟର ଡେ, ଆଉ ଆଜି ଆଉ ଗୋଟେ ବି ଦିନ, ଆଜି ହଉଛି ହାପି ସମ୍ବଲପୁରୀ ଡେ। ତ ଚାଲନ୍ତୁ ଯିବା, ଯେହେତୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ବର୍ତ୍ତମାନ କୋଉ ସିଚୁଏସନରେ ମୁଁ ଅଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ମୋ ସିଚୁଏସନ ବହୁତ ଖରାପ ଅଛି। କିନ୍ତୁ ଭାବିଲି ଭିଡ଼ିଓଟେ ଯଦି ନ ଦେବି ତ ତାହେଲେ ଆପଣମାନେ କେମିତି ଜାଣିବେ ମୁଁ କୋଉ ସିଚୁଏସନରେ ଅଛି। ଏଇ ଯୋଉ ଷ୍ଟୋରିର ଷ୍ଟାର୍ଟିଂଟା ହଉଛି ମେ 7 ତାରିଖ ସନ୍ଧ୍ୟା 5ଟାରୁ 5:30 ଭିତରେ ହବ, ଯୋଉଟାକି ଖରାଦିନ, ପୁରା ଖରାଦିନ, ଲକଡାଉନ ସଟଡାଉନ ଚାଲିଥାଏ ସେ ସମୟରେ। ଏବେ ତ ଆଜି ତ ଆପଣ ଜାଣିଛନ୍ତି ଯେମିତି ଅଗଷ୍ଟ 1 ହେଇଗଲାଣି, ତ ପାଖାପାଖି 2 ମାସ ହେବାକୁ ଯାଉଛି। କିନ୍ତୁ ଷ୍ଟାର୍ଟିଂଟା ହଉଛି ମେ 7 ତାରିଖ, ଆଉ ସେଦିନ ମୋ ବଡ଼ ଝିଅ ଯାଉଥିଲା 5:30 ବେଳକୁ, ସେ ଉପରେ ମୁଁ ଆଚାର, ବୋଧହୁଏ ଆଚାର ଶୁଖେଇଥିଲି, ଆଣିବାକୁ ଯାଉଥିଲି, ତାକୁ କହିଲେ ଯାଇକି ଆଣିଦେ ଆଚାରଟା। କିନ୍ତୁ ସେ କ'ଣ କଲା, ଆସିକି ବାହାରେ ବାରଣ୍ଡାରେ ଏମିତି ଦେଖିଲା, ଆମର ତ ଖୋଲା ବାଲକୋନି ଆପଣ ଯେମିତି ଜାଣିଛନ୍ତି ଆଗରୁ, ତ ସିଏ ଦେଖିବା ଭିତରେ ସାଇଡ଼ରେ ଆମର ସେ କ'ଣ କରିଛି, ଗୋଟେ ବଡ଼ ସାପଟେ ଦେଖିଲା। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ସେ 6-7 ଫୁଟ ମିନିମମ୍ ଥିବ ସାପଟା, ଆଉ ସେ ଆମର ଯୋଉ ବାଲକୋନିଠୁ ଜଷ୍ଟ ଅଳ୍ପ ମାନେ ଗୋଟେ 4-5 ଫୁଟ ତଳକୁ ହିଁ ଅଛି। ମାନେ ସେ ଗୋଟେ ବାଉଣ୍ଡ୍ରି ଅଛି କଲେଜ, ଆମ ଘରକୁ କଲେଜ ଲାଗିଛି, ତା ବାଉଣ୍ଡ୍ରି ଆମ ବାଉଣ୍ଡ୍ରି କଲେଜର ଲାଗିଛି, ସେଇଠି ସିଏ ଅଛି, ଏମିତି ଏପଟ ସେପଟ ହଉଛି। ମାମା ଦେଖିବା ସେ କ'ଣ ସାପ ଗୋଟେ ଅଛି କହିକି ସେ ମତେ ପାଟି କରିକି ଡାକିଲା। ଯେତେବେଳେ ସେ ପାଟି କରି ଡାକିଛି, ମୁଁ ବାହାରକୁ ଦୌଡ଼ିକି ଆସିଲି, ମିଷ୍ଟର ବି ଥିଲେ ଘରେ, ସିଏ ବି ଆସିଗଲେ, ଆଉ ସମସ୍ତେ ଦେଖିଲା ବେଳକୁ ପୁରା ବାଲକୋନିକୁ, ଆଉ ଆମର ଅଳ୍ପ ବାଟ ଅଛି ଯୋଉଟାକି ଜଷ୍ଟ ଗୋଟେ 4-5 ଫୁଟ ହବ। କିନ୍ତୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିଲେ କୋଉ ଟାଇପ୍ର ସିଚୁଏସନ୍ ଅଛି। ଯେତେବେଳେ ଆମେ ସାମ୍ନା ପଟକୁ ଦେଖୁଥିଲୁ ବାଉଣ୍ଡ୍ରି ୱାଲ୍କୁ, ସେ ଓହ୍ଲଉଥିଲା, ସେଇ ସମୟରେ ହିଁ ମିଷ୍ଟର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଦେଖିଲେ, ଯୋଉଟାକି ପାଖାପାଖି 10 ଫୁଟ ଖଣ୍ଡେ ହବ ଲମ୍ବା, ବ୍ଲାକ୍ ଆଉ ୟେଲୋଇସ୍ ହେଇକି ଅଛି, ପୁରା ଲମ୍ବା ବୋଧେ ହୁଏ ସେଇଟା କି ସାପ, ତ ମୋତେ ସାପ ବିଷୟରେ ମୁଁ ଏତେ ଜାଣିନି, ବୋଧହୁଏ ଢାମଣା ସାପ ବୋଲି କହନ୍ତି, ସେଇଟା ହେଇଥିବ ବୋଧେ, କାହିଁକିନା ମୋତେ ଏତେ ଜଣା ନାହିଁ। ତ ସେପଟୁ ଆଉ ଗୋଟେ ଯାଉଥିଲା, ତ ତା ପରଦିନ ଥିଲା ମୋ ବଡ଼ ଝିଅର ବାର୍ଥଡେ ମେ 8 ଯୋଉଟାକି, ଆଉ ସେଦିନ ଆମେ ଆମର ମାନେ ଝିଅର ବାର୍ଥଡେ ସେ ହିସାବରେ ଆମେ ଘରେ ଲାଗିଥିଲୁ, ଆଉ ଆମେ ବାହାରକୁ ଏତେ ଆଉ ଦେଖିନଥିଲୁ ଭଲସେ। ବାର୍ଥଡେର 2-3 ଦିନ ପରେ ମିଷ୍ଟର ସକାଳୁ ବାହାରୁଥିଲେ 8ଟାରୁ 9ଟା ଭିତରେ ସପିଂ ପାଇଁ, ମାନେ ମାର୍କେଟିଂ ଏମିତି ଭେଜିଟେବଲ ସବୁ କ'ଣ କ'ଣ ଆଣିବାର ଥିଲା। ତ ସେ ସମୟରେ ସେ କ'ଣ କଲେ, ଚପଲ ପିନ୍ଧିବା ଟାଇମ୍ରେ ସେପଟେ ଯେତେବେଳେ ନଜର ପଡ଼ିଗଲା, ସେତେବେଳେ ସିଏ ଦେଖିଲେ 2ଟା ଅଛନ୍ତି ସାପ, କିନ୍ତୁ ସିଏ ଏତେ ଧ୍ୟାନ ଦେଇନାହାନ୍ତି, ସେ ଯିବା ପାଇଁ ବାହାରୁଥିଲେ, ମୋତେ କହିଲା ଦେଖ ସାପ ଅଛି ଏଠି ଦେଖିବୁ ଆସ କହିକି ଡାକିବାରୁ, ମୁଁ ଯେତେବେଳେ ଆସିଲା ବେଳକୁ ସେତେବେଳେ ତାଙ୍କର ଜଷ୍ଟ ଖେଳ ଆରମ୍ଭ ହଉଥିଲା, ମାନେ 2ଟା ଯାକ ସାପ ସେଠି ନାଗିନ୍ ଡେନ୍ସ ଯୋଉ କହନ୍ତି ସେଟା କରୁଥିଲେ, ମାନେ ଦେଖିକି ତ ପୁରା ଛାନିଆ ଲାଗିଲା, ବହୁତ ଲମ୍ବା ଲମ୍ବା, ଆପଣମାନେ ଭିଡ଼ିଓ ଦେଖିଲେ ବି ଜାଣିପାରିବେ କୋଉ ଟାଇପ୍ର ଲମ୍ବା ସେମାନେ, ଲମ୍ବା ଚଉଡ଼ା ମୋଟା ମୋଟା ହେଇକି ଅଛନ୍ତି, ଆପଣ ଦେଖିଲେ ଜାଣିଯିବେ, ମୁଁ ଭିଡ଼ିଓଟା ଆପଣଙ୍କୁ ଲଗେଇକି ଦେଖେଇଦେବି। ମିଷ୍ଟର ତ ଚାଲିଗଲେ ମାର୍କେଟକୁ, ସେ କହିଲେ ହଁ ତମେ ଦେଖୁଥ, ସେ ମତେ ଏମିତି ମଜାକ ମଜାକରେ ହିଁ କହିକି ପଳେଇଲେ, ତମେ ନାଗିନ୍ ଡ୍ୟାନ୍ସ ଦେଖୁଥ, ଆଉ ମୁଁ ଯାଉଛି କହିକି ମାର୍କେଟ ପଳେଇଗଲେ। କିନ୍ତୁ ମୁଁ ପାଖାପାଖି 25 ମିନିଟ ଖଣ୍ଡେ ଏମିତି ଦେଖୁଛି, ଆଉ କିଛି ସମୟ ଭିଡ଼ିଓ ସୁଟ୍ କଲି, ଯୋଉଟାକି ମତେ ଭୟ ଲାଗିଲା, ଆଉ ଭିଡ଼ିଓ ସୁଟ୍ କଲିନି। ମୁଁ ଦେଖିଲି ସେ କୁଆଡ଼େକୁ ଯିବ, ମାନେ ଯୋଉ ଜାଗାରେ ଡ୍ୟାନ୍ସ କରୁଥିଲେ, ମାନେ ତାଙ୍କ ଯୋଡ଼ି ଯୋଉ ଡ୍ୟାନ୍ସ କରୁଥିଲେ ସେମାନେ କୁଆଡ଼େ ତାପରେ ଯିବେ, କାଳେ ଆମ ଘର ସାଇଡ଼ରେ ଏମିତି ହେଇକି ଉଠିଯିବେ କି, ସେ ଭୟରେ ମୁଁ ସେମାନଙ୍କୁ ଦେଖିକି ରହିଗଲି। ତାପରେ ସେମାନେ ଚାଲିଗଲେ, ସେ କଲେଜ ସାଇଡ଼ରେ ତ ପୁରା ଜଙ୍ଗଲ ହେଇକି ଅଛି, ସେଇ ସାଇଡ଼୍ ସାଇଡ଼୍ ହେଇକି ପଳେଇଗଲେ। ମୁଁ ସେଥିପାଇଁ ସେଦିନ ବି ଏତେ ଭୟ ଥିଲା, ଆଉ ଦେଖିଦେଇଛି ମାନେ ତ ଭୟ, ସାପ ମାନେ ହିଁ ତ ଭୟ, ଆପଣ ଜାଣିଛନ୍ତି ଯେମିତି, ଆପଣ ତ ଜାଣିଥିବେ ମୁଁ ଏତେ ଅର୍ଜେଣ୍ଟଲି କାହିଁକି ଗାଁକୁ ଯାଇଥିଲି। ଯଦି ଜାଣିନାହାନ୍ତି ଆପଣମାନେ ତ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଯେତେବେଳେ ମୁଁ ଗାଁକୁ ଗଲି, ତା ପୂର୍ବର ଘଟଣାଟା ଆପଣମାନଙ୍କୁ କହୁଛି, ମିଷ୍ଟର କିଛି ଜିନିଷ ଆଣିଥିଲେ, ଯେମିତିକି ଆମର ଗନ୍ଧକ ଗୁଳା ଆଉ ସର୍ଫ, ପୁଣି ବ୍ଲାକ୍ ଫିନାଇଲ୍, ଏଗୁଡ଼ା କେରୋସିନ, ଏଗୁଡ଼ା ସବୁ କ'ଣ କ'ଣ ସବୁ ଆଣିକି ସେ ବ୍ୟବସ୍ଥା କରିଥିଲେ, ଚାରିଆଡ଼େ ପକେଇଥିଲେ, କିନ୍ତୁ ସେଇଟା କିଛି କାମ ଦେଲାନି। ଯେତେବେଳେ ମୁଁ ଗାଁକୁ ଗଲି ବି ସେ ସମୟରେ ମୋତେ ମିଷ୍ଟର ଛାଡ଼ିକି ଚାଲି ଆସିଲେ, ଆଉ ସିଏ ଯେତେବେଳେ ଏଇଠି ଥିଲେ ସେ ସମୟରେ ସେ ବିଭିନ୍ନ ପ୍ରକାର ଉପଚାର କରିଥିଲେ, ଯୋଉଟାକି ପାଖାପାଖି ଗୁଡ଼ାଏ ପଇସା ଖର୍ଚ୍ଚ କରିଦେଇଥିଲେ, ତାର ମାନେ ଆଉ କାଳେ ଆସିବନି ଭାବିକି ଯିଏ ଯାହା କହିଲା ତାହା ସବୁ ସେ କଲେ ଉପଚାର ଗୁଡ଼ିକ। ଯେତେବେଳେ ମୁଁ ସେଇଠି ଥିଲି, ମିଷ୍ଟର ଯେତେବେଳେ କଲ୍ କରିବି କିମ୍ବା ମୁଁ କଲ୍ କରିବି କିମ୍ବା ଭିଡ଼ିଓ କଲ୍ କଲେ, ସେ ଏ ବିଷୟରେ ହିଁ ଆମେ ପ୍ରାୟତଃ 90% ଏ ବିଷୟରେ ହିଁ ପ୍ରାୟତଃ ସବୁବେଳେ କଥା ହବୁ, ଆଉ ଏଇଟା କଲି ଆଜି, ସେଇଟା ପକେଇଲି ଆଜି, ଏଇଟା ଏମିତି କଲି, ସେଇଟା ସେମିତି କଲି, ସେ କହିବେ।
ଏମିତିରେ ଚାଲିଥିଲା। ଯେତେବେଳେ ଆମେ ଆସିଲୁ ଗାଁରୁ ତ ସେ ସମୟରେ କ'ଣ ହେଇଛି ନା, ଆଉ ଦୁଇ ତିନି ଦିନ ଯାଏ ମୋର କାମରେ ଘରେ ଯୋଉ ବାକି ଥିବ ସଫାସଫି ଘର ସଫା ଲୁଗାପଟା ସଫାସଫିରେ ମୁଁ ବ୍ୟସ୍ତ ହେଇକି ରହିଯାଇଛି। ମୁଁ ଜମା ସେପଟେ ଧ୍ୟାନ ଦେଇନଥିଲି, ଭାବିଲି ହଁ ଔଷଧ ପତ୍ର ପଡ଼ିଛି କ'ଣ କ'ଣ ସବୁ ହେଇଛି ତ ଆଉ ଆସୁନଥିବେ ବୋଧହୁଏ କହିକି ମୁଁ ଏମିତି ରହିଯାଇଥିଲି। କିନ୍ତୁ ଦିନେ ଲୁଗା ଶୁଖେଇବା ଟାଇମ୍ରେ ଗୋଟେ ସରୁଟେ ଦେଖିଲି, ତାର କିଛି ସମୟ ପରେ ଧଳା ଲମ୍ବା ନାଗ ସାପଟେ ଦେଖିଲି, ଯୋଉଟାକି ମୁଁ ଦେଖିଛି ତା ମୁଣ୍ଡରେ କଠୋର ଚିହ୍ନ ବି ଅଛି। ଆପଣ ବାହାରରୁ ସାଉଣ୍ଡ ଆସୁଥିବ ଟିକେ ଇଗ୍ନୋର କରନ୍ତୁ, ସରି। ଆଉ ସେଇଟା ଯେତେବେଳେ ଦେଖିଲି ମୁଁ ଟିକେ ଭୟ ପାଇଲି, ଆଉ ସେଇଟା କ'ଣ କରୁଥିଲା ଏଇ ସାଇଡ୍ ସାଇଡ୍ ହେଇକି ଉଠିବାକୁ ଚେଷ୍ଟା କରୁଥିଲା, ଯୋଉଟାକି ମୁଁ ଭିଡ଼ିଓ କରିନି କିନ୍ତୁ ଜଷ୍ଟ ଆପଣମାନଙ୍କୁ ଟିକେ ଖାଲି ଦେଖେଇବି। ଆମ ଘର ସାଇଡ଼ରେ ତ କଲେଜ ଅଛି, ସେ କଲେଜରେ ଗୋଟେ ବଡ଼ ମୂଷା ଗାତଟେ ଅଛି, ସେ ମୂଷା ଗାତ ଭିତରେ ଯେତେବେଳେ ପଶିଗଲା ମୁଁ ଭୟ ପାଇଗଲି, ସେ ଗାତ କୁଆଡେ ଯଦି ଥିବ ଖୋଳିକିରି କୁଆଡେ ଆସିଯିବ କ'ଣ କରିବ, ମୁଁ ବେଶୀ ଭୟ ପାଇଗଲି। ତାପରେ କ'ଣ କଲା, ମିଷ୍ଟର କୁଆଡେ ଯାଇଥିଲେ ବାହାରକୁ, ବାହାରୁ ଆସିଲା ପରେ ମୁଁ ମିଷ୍ଟରଙ୍କୁ କହିଲି ଏମିତି ଏମିତି ଦେଖିଲି ଆଜି ଏମିତି ଏମିତି ହେଇଛି, ତ ମିଷ୍ଟରଙ୍କୁ କହିକିରି ତା ପରଦିନ ଗୋଟେ ଲୋକକୁ ଡାକିକି ସେ ସାଇଡ଼ଟା ପୁରା ସଫା କଲି। ଆମର ଯୋଉ କଲେଜ ପଟରେ ଯେତିକି ମାନେ ଜଙ୍ଗଲିଆ ହେଇକି ଥିଲା ସେ ପୁରା ସଫା କଲି, କଲେଜରେ ତ କେହି ବି କରୁନାହାନ୍ତି ସଫା ଆଜି ଯାଏ ବି, ଷ୍ଟିଲ୍ ଆଜିକା ଡେଟ୍ରେ ବି କରୁନାହାନ୍ତି, କାହିଁକି ନା ତାଙ୍କର ଷ୍ଟାଫ୍କୁ କୁହାହେଲା, ତାଙ୍କ ପିଅନ୍କୁ କୁହାହେଲା, ଇଭେନ୍ ସମସ୍ତଙ୍କୁ କୁହା ହେଇସାରିଲାଣି, ଖାଲି ପ୍ରିନ୍ସିପାଲ୍କୁ ହିଁ କୁହା ହେଇନି। ତ ଆପଣମାନଙ୍କୁ କହିବି ଆଉ ଗୋଟେ କଥା, 25ରେ ତାଙ୍କର କଲେଜ ପାଇଁ ବୋଲି ସଫା କରୁଥିଲେ, ଯେତେବେଳେ ତାଙ୍କର ଯୋଉମାନେ ସଫା କରୁଥିଲେ ତାଙ୍କର ଗୋଟେ ମ୍ୟାଡାମ୍ ଥିଲେ ଯିଏକି ଏଇ ଯୋଉ ସଫାସଫିର ଇନଚାର୍ଜ ଅଛନ୍ତି ଏଇ ଯୋଉ ପୁରା କଲେଜର, ତାଙ୍କୁ କହିଲୁ, କହିବାରୁ ସେ କହିଲେ କି ହଉ କାଲି ସଫା କରିଦେବ, ଷ୍ଟିଲ୍ ଆଜିକା ଡେଟ୍ରେ ଅଗଷ୍ଟ 1 ତାରିଖ ହେଲାଣି ସେ ଜମା ସଫା ବି କରୁନାହାନ୍ତି, ଆଉ ତାଙ୍କ ପିଅନ୍ ଜାଣିଛି ତାଙ୍କର ଯୋଉ କାମ ସେଇ ଯୋଉ ଦାୟିତ୍ୱରେ ଅଛି ଯୋଉ ଲୋକ କାମ ତାକୁ ବି ମୁଁ ପର୍ସନାଲି କହିଛି, କାହିଁକିନା ସିଏ ବି ଆମର ଚିହ୍ନା ଜଣା, ତ ତାକୁ ସିଏ ବି କେହି ବି ଏମିତି କରୁନାହାନ୍ତି, କାହିଁକିନା ଏ ସାଇଡ଼ରେ କଲେଜ ଅଛି, ପିଲାଙ୍କ ଜୀବନଙ୍କ ସହିତ ଖେଳୁଛନ୍ତି ଟିଚରମାନେ, ଆଉ ଆମର ତ ଛାଡ଼ନ୍ତୁ ଆମେ କ'ଣ ଆମ ଏପଟ ସାଇଡ଼ରେ ଯେତେ ସବୁ ଯୋଉ କଲେଜ ବାଉଣ୍ଡ୍ରିକ ଲାଗିଛି ଘର ଗୁଡ଼ିକ ସେମାନେ ବି ଏମିତି ବହୁତ ହଇରାଣ ହେଉଛନ୍ତି। ତ ଜୁଲାଇ 8 ତାରିଖରେ କ'ଣ ହେଇଛି ନା, ମିଷ୍ଟର ପଳେଇଗଲେଣି ଦୋକାନକୁ, ମୁଁ ବାସନ ମାଜୁଥିଲି, 4:30ରୁ 5 ଭିତରେ ହବ ଟାଇମିଂ, ବାରିପଟେ ସାଉଣ୍ଡ ଶୁଭିଲା କାଉ ଆଉ ପାରାମାନଙ୍କ ରାବିବାର। ଯେତେବେଳେ ମୁଁ ଶୁଣିଲି କ'ଣ ହେଇଛି ବାରିପଟେ କହିକି ଏମିତି ଯାଉଥିଲି, ଯିବା ସମୟରେ କ'ଣ ହେଇଛି ବାରିପଟ ଆମର ମୁଁ ଆପଣମାନଙ୍କୁ ଦେଖେଇଦେବି, ତାର ମୁଁ ଫଟୋସୁଟ୍ କି ଭିଡ଼ିଓ କି କିଛି କରିନି। ଆଉ ସେଇଠି ଉପରେ ପୁରା ଲମ୍ବାଟା ଗୋଟେ 5 ଫୁଟ୍ରୁ 5.5 ଫୁଟ୍ ହବ, ସେ ଗୋଟେ ଏମିତି ହେଇକି ଲମ୍ବାରେ ସେ ଥିଲା, ତାକୁ ଦେଖିକି ନା ମୁଁ ଭୟ ପାଇଲି, ମାନେ ଘର ଭିତରେ ଆସିକି ପହଞ୍ଚିଗଲା ଭଳିଆ ହେଇଗଲା ନା, ଆଉ ଘର କ'ଣ ଆଉ ବାରି ଗ୍ରିଲ୍ କ'ଣ, ସେ ସେମ୍ ସିଚୁଏସନ୍ ନା, ତ ମୁଁ ଭୟ ପାଇଗଲି ଆଉ କାଳେ ଉପରକୁ ଉଠିଯିବ, ଉପରେ ମୋର ଗୋଟେ ମାନେ ବିଭିନ୍ନ ପ୍ରକାର ଗଛ ରଖିକି ବଗିଚା ଟାଇପ୍ର କରିଛି, କାଳେ ଉପରକୁ ଉଠିଯିବ ଆଉ ସେ ଭିତରେ ରହିଯିବ, ପାଣି ଫାଣି ଆମେ ପକେଇବାକୁ ଗଲା ବେଳକୁ ଅସୁବିଧା ହବ ଭାବିକି ଡରିକିରି ମୁଁ ଉପରକୁ ଦୌଡ଼ିଗଲି। କିନ୍ତୁ ମୋର ଏତେ ସାହସ ହେଲାନି ଯେ ମୁଁ ତଳକୁ ଅନେଇକି ଦେଖିବା ପାଇଁ ବୋଲି, କାହିଁକିନା କାଳେ ଯଦି ସେ ବାହାରିବ ଏତେ ବଡ଼ଟା ଲମ୍ବାଟା ଅଛି ସେ ଯଦି ମୁଣ୍ଡ କାଢ଼ି ମାରିଦେବ, ମୁଁ ସେ ଭୟରେ ଆଉ ସେପଟେ ସାଇଡ଼୍ ବାଟେ ଯାଇକି ଅନେଇ ପାରିଲିନି, ମୁଁ ଖାଲି ଜଗିଥିଲି କାଳେ କ'ଣ ହବ, କାଳେ କ'ଣ ମାନେ ସେ କାଳେ ପଳେଇ ଆସିଲେ ମୁଁ ପାଟି କରିବି କିମ୍ବା କାହାକୁ ଡାକିବି ଏଇ ଟାଇପ୍ର ଭାବିକି ରହିଗଲି। କିନ୍ତୁ ମୁଁ ସେତିକି ଭିତରେ ଭୁଲି ଯାଇଛି ଯେ ମୋର ଝରକା ଖୋଲା ଥିଲା ଆଉ ଖାଲି ବାରିପଟର ଯୋଉ କବାଟଟା ଥିଲା ଗ୍ରିଲ୍ ଦିଆହେଇଛି, କବାଟ ମାନେ ଆମର କାଠର କବାଟ ଦିଆ ହେଇନଥିଲା, ତ ସେଇଟା ତାପରେ ଝିଅକୁ ଡାକିଲି, ମୁଁ ବଡ଼ ଝିଅକୁ ବଡ଼ ପାଟି କରିକି ଡାକିଲି ଛାତ ଉପରେ ହିଁ ଥାଇକି, ତ ସିଏ ଶୁଣିକି ବାରି କବାଟ ଦେଲା ଆଉ ଝରକା ଦେଲା, ମୋ ପିଲାମାନେ ବି ଏତେ ସାହସର ସହିତ କାମ କଲେ ଭୟ ନ ପାଇକି। ଦେଖନ୍ତୁ ଏଇଟା ହେଉଛି ମୋ କିଚେନ୍ ସାଇଡ଼୍ର ଯୋଉ ଗ୍ରିଲ୍ ଗେଟ୍ଟା, ଆଉ ବାରିପଟକୁ ଯିବା ରାସ୍ତା ଆଉ ଅଳ୍ପ ରାସ୍ତା ଅଛି ଯେଉଁଟାକି ଆମର ସେଫ୍ଟି ଗ୍ରିଲ୍ ଯେଉଁ ଲାଗିଛି ବାରିପଟେ, ଆଉ ସେ ଉପରଟାକୁ ପୁରା ଉପରେ ଦେଖନ୍ତୁ, ମୁଁ ରହୁଛି ଫାଷ୍ଟ ଫ୍ଲୋର୍ରେ ଆଉ ଏଇଟା ହେଉଛି ପୁରା ପାଖା ଫାଷ୍ଟ ଫ୍ଲୋର୍ ମାନେ କ'ଣ, ଏଇଟା ସେକେଣ୍ଡ ଫ୍ଲୋର୍ ଉପରକୁ ଲମ୍ବିଛି ଏଇ ଯେଉଁ ଗ୍ରିଲ୍ଟା, ତ ସେଇ ଉପରେ ଯାଇକି ସେ ଥିଲା। ଆଉ ଯେଉଁ ମୁଁ ଆପଣମାନଙ୍କୁ ଆମ୍ବ ଗଛ କଥା କହୁଥିଲି, ଦେଖିନିଅନ୍ତୁ ଏଇ ଆମ୍ବ ଗଛଟା ଆଉ ଏ ଭୃଷଙ୍ଗ ପତ୍ର ଗଛ, ସିଏ ଯଦି ଏତେ ଉପରେ ଥିଲେ ମୁଁ କେମିତି ଭୟ ପାଇବିନି ଆପଣମାନେ ଭାବନ୍ତୁ, ଥରେ ଦେଖିନିଅନ୍ତୁ ଏଇ ଜାଗାଟାକୁ କେମିତି ଜଙ୍ଗଲିଆ ହେଇକି ଅଛି। ତ ଏତିକି ଭିତରେ ଔଷଧ ପତ୍ର ଯାହା ପକେଇବାର ଅଛି ଆମେ ପକଉଥିଲୁ କିନ୍ତୁ କିଛି କାମ ଦେଉନଥିଲା। ନେକ୍ସଟ ଡେ କ'ଣ ହେଇଛି ନା, ଅର୍ଜେଣ୍ଟଲି କାମ ଥିଲା ମିଷ୍ଟରଙ୍କର, ତ ହଜବେଣ୍ଡ ଯିବାର ଥିଲା, ସିଏ ଚାଲିଗଲେ ସକାଳୁ ସକାଳୁ 6:30 ବେଳକୁ, ଆଉ ପିଲାମାନେ ଟିଫିନ୍ ଫିଫିନ୍ ଖାଇଲୁ ଆମେ ମା ପିଲା 3 ଯାକ, ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ବଡ଼ ଝିଅ ଡ୍ରଇଂ ରୁମ୍ରେ ବସିଥିଲା, ସାନ ଝିଅର କ'ଣ ଷ୍ଟାର୍ଟ ହବ ବୋଲି ଯେତେବେଳେ କହିଲା ମୁଁ ତାକୁ କହିଲି ମଝି ଘରେ ଯାଇକି ବସି ପଡ଼େ, ଆଉ କାହିଁକିନା ବେଶୀ ଭୟ ପାଇଯାଇଛୁ ଯେଉଁଦିନ ବାରିପଟେ ଦେଖିଛୁ, ତାପରେ ସେ ଅର୍ଜେଣ୍ଟଲି ଯେତେବେଳେ ଚାଲିଗଲେ ଆମେ ଭୟ ପାଇକି ଯେତେବେଳେ ବି ରହୁ ମା ଝିଅ 3 ଯାକ ଗୋଟେ ଜାଗାରେ ରହୁ, ଆଉ ଉପରେ ମାନେ ଏମିତି ସୋଫା ଉପରେ କିମ୍ବା ଖଟ ଉପରେ ହିଁ ବସୁ, ଏତେ ଭୟ ପାଇଯାଇଥିଲୁ ଯେ। ତ କ'ଣ ହେଇଛି ନା, ଯେତେବେଳେ ଝିଅକୁ ମୁଁ ନେଇକି ଗଲି ତାକୁ ବସେଇଦେଲି, ତାର କ୍ଲାସ୍ ଷ୍ଟାର୍ଟ ହେଉଛି, ମୁଁ ସେପଟେ ପର୍ଦ୍ଦାଟା ଖୋଲିକି ଆଲୁ ଆସିବ କହିକି ପର୍ଦ୍ଦାଟା ଖୋଲିକି ମଝି ଝରକା ବାଟେ ଦେଖିଲା ବେଳକୁ କଲେଜର ଯୋଉ ବିଲ୍ଡିଂ ଅଛି ସେ ବିଲ୍ଡିଂରେ ଗୋଟେ ସେଇ 7-8 ଫୁଟ୍ ମିନିମମ୍ ହବ, ଆପଣମାନଙ୍କୁ ଭିଡ଼ିଓରେ ମେନ୍ସନ୍ ମାନେ ଭିଡ଼ିଓ ଦେଖେଇଦେବି ଏତେ ବଡ଼ ଲମ୍ବା ଅଛି,
ସେ ଗୋଟେ ଟାଙ୍କି ଅଛି, ଟାଙ୍କି ତଳକୁ ଯାଉଥିଲା, ତା ପଛରେ ଗୋଟେ କାଉ ଖୁମ୍ପିକି ତା ଲାଙ୍ଗୁଡ଼କୁ ଖୁମ୍ପୁଥିଲା। ତ ଭୟ ପାଇଗଲି ସେଟା ଦେଖିକିରି, ଆଉ ମୋ ବଡ଼ ଝିଅ କ୍ଲାସ୍ କରୁଥିଲା ତାକୁ କହିଲି ଏମିତି ଏମିତି ହେଇଛି ବୋଲି କହିଲି। ସେ କହିଲା କି ସେ ଟିକେ ବେଶୀ ସାହସୀ, ସେ କ'ଣ କଲା କି ମାମା ଚାଲ ଦେଖିବା କୁଆଡ଼େ ଯାଉଛି କ'ଣ କରୁଛି, କାଲି କେଉଁ ପଟେ ଆସିଥିଲା ଜଣା ପଡ଼ିବ କହିକି ସେ ମୋତେ ଡାକିକି ନେଲା ବାହାରକୁ। ନାଇଁ ମୁଁ ମନା କରିଥିଲି, ମୁଁ ଯିବାକୁ ପୁରା ଭୟ ପାଇଯାଇଥିଲି। ଚାଲ ଯିବା କହିଲା, ମୁଁ ବାହାରକୁ ଗଲି, ବାଲକୋନିରେ ଦେଖିଲା ବେଳକୁ ସେ ସେପଟେ ଓହ୍ଲେଇବାକୁ ଚେଷ୍ଟା କରୁଥିଲା, ଓହ୍ଲେଇଲା କିନ୍ତୁ ସେ ଓହ୍ଲେଇ ପାରିଲାନି ଗୋଟେ ରାସ୍ତାରେ, ଅଲଗା ରାସ୍ତାରେ। ଯେତେବେଳେ ମୋ ବଡ଼ ଝିଅ କ'ଣ କଲା କି ତା ମାମା ଚାଲ ଉପରୁ ଯାଇ ଦେଖିବା ସେ କେଉଁ ପଟେ ଓହ୍ଲଉଛି, କାଳେ ଆମ ଘରକୁ ଯିବା ଆସିବା ରାସ୍ତା କେମିତି ଥିବ, ସେ କେଉଁ ପଟେ ଆସିଲା ଆମେ ସେସବୁ ଦେଖିବା କହିକି ସେ ମୋତେ ଡାକି ଉପରୁ ନେଲା। ମୁଁ ଏପଟର ଗ୍ରିଲ୍ ଗେଟ୍ଟାକୁ ବନ୍ଦ କରିଦେଲି, ମାନେ ସାନକୁ କହିଲି କି ଘରେ ତୁ ଥା ଆମେ ଉପରକୁ ଯାଉଛୁ କହିକି। ତ ସେ ସମୟରେ ଉପରକୁ ଯେତେବେଳେ ଗଲୁ ସେ ଗୋଟେ ସରୁ ଜଷ୍ଟ ଗୋଟେ ସରୁ ତାର ଗୋଟେ କେବଲ୍ ୱାୟାର୍ରେ ହିଁ ତଳକୁ ଖସିକି ସେ ଲଟା ଭିତରେ ପଶିଗଲା। ମାନେ ଦେଖିକି ଆହୁରି ମୁଁ ଭୟ ପାଇଗଲି, ମାନେ ଏତେ ଭୟ ପାଇଗଲି ଯେ ଆଉ ଆପଣ ବିଶ୍ୱାସ ବି କରିବେନି ମୋର ଏତେ ଭୟ ପାଇବାର କାରଣ। ଆପଣ ଦେଖିଲେ ବି ଜାଣିଯିବେ ସେ କଳା ହେଇକି ମସ୍ତ ବଡ଼ଟା ଥିଲା। ମିଷ୍ଟର ସେଦିନ ଆସିଗଲେ ତାର ଗୋଟେ ଦିନ ପରେ, ଆଉ ମୋ ଭାଇର ନିର୍ବନ୍ଧ ଥିଲା ତ ଆମେ ପାରଳାଖେମୁଣ୍ଡି ଯିବାର ଥିଲା, ତ ମୁଁ ମନା କଲି କିନ୍ତୁ ଭାଇ ବାଧ୍ୟ କଲା ନାଇଁ ନାନୀ ନିଶ୍ଚୟ ଆସିବ ୱିଥ୍ ଫ୍ୟାମିଲି ମିଶିକି ଯିବା ସମସ୍ତେ କହିବାରୁ, ଯେତେବେଳେ ଭାଇ ବେଶୀ ବାଧ୍ୟ କଲା ତ କ'ଣ କଲୁ ନା ଗୋଟେ ଔଷଧ କାହାକୁ ପଚାରିକି ଆଣିଲେ। ମିଷ୍ଟର ଘର ଚାରିଆଡେ ସବୁ ପକେଇ ଦେଇଥିଲେ, ମାନେ ତଳ ଉପର ଛାତ ସବୁ ପକେଇଦେଲେ, ତ ସେ ପକେଇ ଦେଇକି ଆମେ 5:30-6 ବେଳକୁ ଯିବା ପାଇଁ ବାହାରିଲୁ। ତ ଆମେ ସେଦିନ ଚାଲିଗଲୁ, ଆସିଲା ବେଳକୁ ବି ପାଖାପାଖି 10:30 ହେଲା, ନିର୍ବନ୍ଧ ସରିଲା, ଏମିତି କାମଧନ୍ଦା ସବୁ ଥିଲା, ପାରାଖଣ୍ଡ ରାୟଗଡ଼ା ତ ବେଶୀ ବାଟ, ତ ଆସିଲା ବେଳକୁ ବହୁତ ଡେରି ହେଇଗଲା। 10:30 ଖଣ୍ଡେ ଆସିକି ଖାଇ ପିଇକି ଆମେ ଶୋଇପଡ଼ିଲୁ, କିନ୍ତୁ ତା ପରଦିନ କ'ଣ ହେଇଛି ନା ଆମ ପଛପଟେ ନେବର ଯିଏ ଅଛନ୍ତି ସିଏ ଆମକୁ ଡାକିକି, ଏମିତି ମୁଁ ବାରିପଟେ ଯେତେବେଳେ ବାସନ ମାଜିବାର ଟୁଣ୍ଟାଣ ଶବ୍ଦ ଶୁଣିଲେ ସିଏ ମୋତେ ଡାକିକି କହିଲେ କି ଏମିତି ତମର ଏଇ ତଳଆଡ଼େ ଦୁଇଟା ଯାଉଥିଲେ ମିଶିକିରି। ମୁଁ କହିଲି ଦୁଇଟା ଆପଣ ଦୁଇଟା ଦେଖିଛନ୍ତି କି, ମୁଁ ତ କେତେ ଗୁଡ଼ା ଦେଖିଛି। ସେ ପୁରା ଛାନିଆ ହେଇଗଲି, ସିଏ କ'ଣ କରିଛନ୍ତି ତା ପୂର୍ବ ଦିନ ହିଁ ଯୋଉ ଦିନ ଆମେ ପଳେଇଛୁ ଗାଁକୁ, ସିଏ କ'ଣ କରିଛନ୍ତି, ସେ ବାରିପଟେ ତୁଳସୀ ଗଛରେ ପୂଜା କରୁଥିଲେ, ତାଙ୍କେ ପୂଜା କରିବା ସମୟରେ ତାଙ୍କ ମୁଣ୍ଡ ଉପରେ ଗୋଟେ ଆମ୍ବ, ମାନେ ସାମ୍ନା ପଟୁ ଗୋଟେ ଆମ୍ବ ଗଛ ଅଛି ତୁଳସୀ ଗଛର, ତୁଳସୀ ଗଛରେ ଯେତେବେଳେ ପୂଜା କରିବା ସମୟରେ ତାଙ୍କ ମୁଣ୍ଡ ପାଖାପାଖି ଗୋଟେ ସାପ ଖସିକି ପଡ଼ିଗଲା। ସେ ପୁରା ଛାନିଆ ହେଇକି ସବୁ ଫୋପଡ଼ା ଫୋପଡ଼ି କରିଦେଇକି ଘରକୁ ପଳେଇଲେ, କବାଟ ଦେଇଦେଲେ। ତାପରେ ଆଉ କ'ଣ ହେଉଛି କୁଆଡ଼େ ଗଲା ଏସବୁ ଦେଖିବା ପାଇଁ ଆସିକି ଦେଖିଲା ବେଳକୁ ଦୁଇଟା ଯେ ବଡ଼ ବଡ଼ ଦୁଇଟା ସାପ ଏମିତି ଆମର ସେ ବାଉଣ୍ଡ୍ରି ୱାର୍ଡରେ ଯାଉଥିଲେ ବୋଲି ସେ ଯେତେବେଳେ କହିଲେ, ମୁଁ ଶୁଣିକି ପୁରା ଛାନିଆ, ଆହୁରି ଛାନିଆ ମଣିଷ କେମିତି ବଞ୍ଚିବ ଏଇ ଘର, ମୁଁ ଭାବୁଛି ଛାଡ଼ିକି ପଳେଇବି ବୋଲି। ମିଷ୍ଟରଙ୍କ ସହିତ ଭିତରେ 3-4 ଥର ଝଗଡ଼ା ବି ହେଇସାରିଲାଣି, ଚାଲ ଏ ଘର ଛାଡ଼ିକି ପଳେଇବା ଆମେ ଭଡ଼ା ଘରକୁ। ମିଷ୍ଟର ହସୁଛନ୍ତି କହୁଛନ୍ତି ଭଡ଼ା ଘରକୁ ଗଲେ ବି କ'ଣ ସେଟା ଆସିବନି ବୋଲି ମାନେ ନାହିଁ କି। ତ ଆପଣମାନଙ୍କ ପାଖରେ ଯଦି କିଛି ସଜେସନ୍ ଅଛି ତ ମୋତେ ନିଶ୍ଚୟ ଦେବେ, ଆଉ ଯଦି ସେମିତି କିଛି ଉପାୟ ଜାଣିଛନ୍ତି ତ ମୋତେ କହିବେ। ଆଉ ବାରମ୍ବାର ଦେଖିବା ଦ୍ୱାରା ମୁଁ ଏତେ ଭୟ ପାଇଗଲି ଯେ ଘର ଛାଡ଼ିକି ପଳେଇବା ପାଇଁ ବି ପ୍ରସ୍ତୁତ ହେଇକି ଅଛି, କିନ୍ତୁ ମିଷ୍ଟର ଶୁଣୁନାହାନ୍ତି, କହୁଛନ୍ତି ନିଜ ଘର କୁଆଡ଼େ ଯିବା, ଭଡ଼ା ଘର ହେଇଥିଲେ ସିନା ଛାଡ଼ି ଦେଇକି ପଳେଇ ଯାଇଥାନ୍ତେ। ଏଇ ଟାଇପ୍ର ସେ ମୋତେ କହିକି ମନଟାକୁ ବୁଝାଉଛନ୍ତି। ଆଉ ପିଲାମାନେ ମୁଁ ସେଦିନଠୁ ପୁରା ସତର୍କ, ବାରିପଟେ କବାଟ ଖୋଲୁନୁ, ଦାଣ୍ଡପଟେ କବାଟ ଖୋଲୁନି, ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ନଥିଲି। ସେଦିନଠୁ ଯେତେବେଳେ ବି ମୁଁ ବାରିପଟେ କି ଦାଣ୍ଡ ମାନେ ସାମ୍ନାପଟେ ବାଲକୋନିକି ବାହାରେ, ତ ମୁଁ ମିଷ୍ଟରକୁ ଡାକେ, ନହେଲେ ଯଦି ସିଏ ଯଦି ନଥିବେ ମୋ ବଡ଼ ଝିଅକୁ ଡାକିକି ହିଁ ଯାଏ, ଏତେ ମୁଁ ଭୟ ପାଇଯାଇଛି। ଆପଣମାନେ ବିଶ୍ୱାସ ବି କରିପାରିବେନି, ଲାଷ୍ଟ ଟାଇମ୍ ମୁଁ ତେବେ ଦେଖିଥିଲି ଯେତେବେଳେ କି ମୁଁ ଝିଅ ସହିତ ଯାଇକି ବାହାରେ ମୁଁ ଘରର ଓଳିଆଟା ଝାଡୁ ମାରିଲା ପରେ ଫୋପାଡ଼ିବାକୁ ଯାଇଥିଲି, ସେ ସମୟରେ ସାମ୍ନାପଟ ଡ୍ରେନ୍ରେ ଗୋଟେ ନାଗସାପ ଯାଉଥିଲା, ମୁଁ ଦେଖିକି ପୁରା ଛାନିଆ ହେଇଗଲି। ଆଉ ଏଇସବୁ ଭିଡ଼ିଓ ଗୁଡ଼ାକ ରଖିଛି କାହା କାହାକୁ ପଚାରିବାରୁ, ମାନେ ଯିଏକି ଯେଉଁଦିନ, ହଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲିଯାଇଛି, ଯେଉଁଦିନ ଯୋଉ ମୁଁ ସାପ ଦେଖିଥିଲି ସେଦିନ ମିଷ୍ଟର ସ୍ନେକ୍ ହେଲ୍ପଲାଇନ୍ ବାଲାକୁ ଡାକିଲେ, ସିଏ ବାରିପଟେ ଆସିଥିଲା ସବୁ ଯାକ ଦେଖିଲା, ଘରେ ବି ଆସିକି ସବୁ ଘର ବି ଚେକ୍ କଲା, କିଛି ନଥିଲା। ସେ ଭଗବାନଙ୍କୁ ଜଣେ ସେ କୁଆଡ଼େ ଗଲା ବି ମୁଁ ସେଦିନ ଆଉ ଜାଣିପାରିଲିନି। ଆଉ ତାପରଠୁ ମୁଁ ବେଶୀ ଭୟ ପାଇଯାଇଛି, ମୁଁ ଯେତିକି ଭୟ ପାଇଯାଇଛି ଏଇ କ୍ୟାମେରା ସାମ୍ନାରେ ମୋ ଭୟଟା ଆପଣମାନଙ୍କୁ ପ୍ରକାଶ କରିକି ଦେଖେଇ ପାରିବିନି, ଏତେ ମୁଁ ଭୟ ପାଇଛି ଯେ। ଆଉ ଭିଡ଼ିଓ ବି ସେଥିପାଇଁ ଇଣ୍ଟରେଷ୍ଟରେ କରୁନଥିଲି, ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ ମୁଁ କାହିଁକି ଭିଡ଼ିଓ କରୁନଥିଲି, ସେ ତ ଗୋଟେ କାରଣ ଥିଲା, ତା ସହିତ ଏଇଟା ଆଉ ଗୋଟେ କାରଣ। ଆପଣଙ୍କ ପାଖରେ ଯଦି କିଛି ସଜେସନ୍ ଥାଏ ତ ତାହେଲେ ମୋତେ ଦିଅନ୍ତୁ, ଆଉ ଯଦି କିଛି ଜାଣିଥାନ୍ତି ଏମିତି କାହିଁକି ହେଉଛି ତ ମୋତେ କହିବେ କମେଣ୍ଟ ସେକ୍ସନ୍ରେ। ଲାଷ୍ଟକୁ କ'ଣ କଲେ ମିଷ୍ଟର କାହାକୁ ପଚାରିଲେ, ଫରାଟ ନା କ'ଣ ଗୋଟେ ମେଡିସିନ୍ ଅଛି ସେଟା ଆଣିକି ଘରର ଚାରିଆଡ଼େ ଛାତ ଉପରେ ସବୁ ତଳେ ଆଉ ସବୁଠି ପକେଇଦେଲେ, ଆଉ ସେ ଗଛ ମରିବା ପାଇଁ ଯୋଉ ଜଙ୍ଗଲ, ଯୋଉ ସେ ଟିଚର୍ ତ ସଫା କଲେନି, ସେ ଯୋଉ ଜଙ୍ଗଲ ବୁଦା ହେଇକି ଅଛି ସେଇଟା ମରିବା ପାଇଁ ବି କ'ଣ ଗୋଟେ ମେଡିସିନ୍ ଆଣିକି ପକେଇଲେ ଗଛ ଗୁଡ଼ିକ, ଯଦ୍ୱାରା କି ଅଧା ଅଧା ମରିଯାଇଛି, ଆଉ ମାଟି ଦେଖାଯାଉଛି, ମାଟି ଦେଖାଯାଉଛି ଯୋଉଟାକି ଟିକେ ନିଜକୁ ଶାନ୍ତି ଲାଗୁଛି, କାଳେ କୁଡ଼ି ଦେଖାଯିବ, ଅନ୍ତତଃ ଥିଲେ ବି ଦେଖାଯିବ, ସେହି ହିସାବରେ ମନଟା ଶାନ୍ତି ଅଛି। ତ ଏଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି, ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ିଛନ୍ତି ସେମାନଙ୍କୁ ମୋର ଅନୁରୋଧ,
ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ବିନା ସବସ୍କ୍ରାଇବ କରିକି ଦେଖୁଛନ୍ତି ତ ସେମାନଙ୍କୁ ସବସ୍କ୍ରାଇବ କରିବାକୁ ଅନୁରୋଧ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଯଦି କିଛି ୟା ବିଷୟରେ ଜାଣିଛନ୍ତି ତ ତାହେଲେ ମୋତେ କହିବେ। ଯଦି କିଛି ଆପଣଙ୍କ ପାଖରେ ସଜେସନ ଅଛି ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଯଦି ଆପଣମାନେ ମୋତେ ନିଜର ବୋଲି ଭାବୁଛନ୍ତି ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରିକି ଜଣେଇବେ କ'ଣ ଆପଣଙ୍କ ପାଖରେ ସଜେସନ ଅଛି କିମ୍ବା ଏଇଟା କ'ଣ ପାଇଁ ହେଉଛି ଏମିତି। ତ ଆପଣମାନେ ମୋ ବ୍ଲଗ୍ ଆଗକୁ ନିଶ୍ଚୟ ଜଲ୍ଦି ଦେଖିପାରିବେ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।